ସୁବର୍ଣ୍ଣପୁର ଜିଲ୍ଲା ତରଭା ତହସିଲଦାର ସୁବ୍ରତ କୁମାର ବେହେରାଙ୍କ ମନମୁଖୀ ଶାସନ, ଟ୍ରାକ୍ଟରମାନଙ୍କ ଉପରେ ମନମୁଖୀ ଫାଇନ୍ ଆଦାୟ ଏବଂ ଲାଞ୍ଚ ମାଗୁଥିବା ଅଭିଯୋଗରେ ଆଜି ତରଭା ବ୍ଲକ ଟ୍ରାକ୍ଟର ମାଲିକ ସଂଘ ପକ୍ଷରୁ ବିଶାଳ ର୍ୟାଲି ସହ ତହସିଲ ଘେରାଉ କରାଯାଇଥିଲା। ଶତାଧିକ ଟ୍ରାକ୍ଟର ଧରି ତରଭା ନୂଆପଡ଼ା ଛକଠାରୁ ଏକ ବିଶାଳ ର୍ୟାଲି ତରଭା ରଥପଡ଼ା ମେନ୍ ରୋଡ୍ ମାରୱାଡ଼ିପଡ଼ା ଦୁର୍ଗାମଣ୍ଡପ ଛକ ରାସ୍ତା ଦେଇ ତରଭା ତହସିଲ ସମ୍ମୁଖରେ ପହଞ୍ଚିଥିଲା। ରାସ୍ତାରେ ଯିବା ସମୟରେ ବିଭିନ୍ନ ପ୍ରକାରର ସ୍ଲୋଗାନ ଦେଉଥିବା ଦେଖିବାକୁ ମିଳିଥିଲା। ପ୍ରକାଶ ଥାଉକି ଗତକାଲି ତହସିଲଦାର ସୁବ୍ରତ କୁମାର ବେହେରା ଭିଜିଲାନ୍ସ ଜାଲରେ ପଡ଼ିଥିବାରୁ ଦାୟିତ୍ୱରେ ଥିବା ଅଧିକାରୀ ସେଠାରେ ଧାରଣାକାରୀଙ୍କ ଦାବିପତ୍ର ଗ୍ରହଣ କରିଥିଲେ। ସେମାନଙ୍କ ଅଭିଯୋଗ ମୁତାବକ ତହସିଲଦାର ବିଭିନ୍ନ କାଗଜପତ୍ର ବାବଦକୁ ଲାଞ୍ଚ ନେଉଥିଲେ। ସେ ଲାଞ୍ଚ ବାବଦକୁ ନିଜ ଏବଂ ନିଜ ପତ୍ନୀଙ୍କ ଆକାଉଣ୍ଟରେ ଲକ୍ଷାଧିକ ଟଙ୍କା ଜମା କରାଇଥିବା ମଧ୍ୟ ଅଭିଯୋଗ ହୋଇଛି, ଯାହାର ନକଲ ଦାବିପତ୍ର ସହ ପ୍ରଦାନ କରାଯାଇଥିବା ଜଣାଯାଇଛି। ଏହାସହ ଟ୍ରାକ୍ଟର ମାଲିକମାନଙ୍କଠାରୁ ମନମୁଖୀ ଫାଇନ୍ ଆଦାୟ କରୁଥିବାକୁ ନେଇ ଅଞ୍ଚଳରେ ତୀବ୍ର ଅସନ୍ତୋଷ ପୂର୍ବରୁ ରହିଆସୁଥିବାରୁ ବାଧ୍ୟ ହୋଇ ଏହି ଧାରଣା ଦେଇଥିବା ସଂଘ ପକ୍ଷରୁ କୁହାଯାଇଛି। ଏହି ଘେରାଉରେ ଟ୍ରାକ୍ଟର ମାଲିକ ସଂଘର ସଭାପତି ଦଶରଥ ସାହୁ, ମିତ୍ରବ୍ରତ ମିଶ୍ର, ଶ୍ରୀକୁମାର ମହନ୍ତ, ହେମନ୍ତ ସାହୁ, ପବିତ୍ର ଦାସ ପ୍ରମୁଖଙ୍କ ସମେତ ଶତାଧିକ ଟ୍ରାକ୍ଟର ମାଲିକ ଉପସ୍ଥିତ ରହିଥିଲେ। ତରଭାରେ ଯେନ୍ ତହସିଲଦାର ଥିଲେ କାଲି ସନ୍ଧ୍ୟାରେ ଭିଜିଲାନ୍ସ ଡିପାର୍ଟମେଣ୍ଟ କଲେ, କିନ୍ତୁ ଆମେ ଦୀର୍ଘ 15 ଦିନ ହେଲା ତାଙ୍କୁ ବହୁତ ଅନୁରୋଧ କରିଥିଲୁ ଟ୍ରାକ୍ଟର ୟୁନିଅନ୍ ତରଫରୁ, ଅଥଚ ସେ କୌଣସି କଥାରେ ବୃକ୍ଷେପ ନାଇଁ କରିଥାଏ। ଜଣେ ଯଦି ଇନ୍ଦିରା ବା ହିତାଧିକାରୀ ଯଦି ଘର ଭାଙ୍ଗଲା ସେ ମାଟି ଧରିଲା ବେଳେ ସେନା 7,000 ପେନାଲ୍ଟି, କେନ୍ ଗୋଟେ ଗରିବଟେ ଯଦି ବାଲି ଟିକେ ଆଣୁଛେ ସେ 200 ଟଙ୍କା ବି ନାଇଁ ପାଏ, ତାହାକେ 30,000, ସେ ଯଦି ଜୁହାର କରବା ତାହାକେ 40,000 ହେଲା, ସେଟା କମ୍ବାର ନେଇଥାଏ। ଆର୍ ଦୁର୍ନୀତି ତାର ସୀମା ବାହାର ଉଲ୍ଲଙ୍ଘନ ହେଇଥିବାର ଦ୍ୱାରା ଆଜି ଆମେ ତରଭା ବ୍ଲକର ସମସ୍ତ ତାର ମାନେ ଟ୍ରାକ୍ଟର ମାଲିକ ସଂଘ ଆମେ ଡିସାଇଡ୍ କଲୁ ଯେ ତାର ଏଗେନଷ୍ଟରେ ଗୋଟେ ରେଲି କରାଯିବା, ଯେନ୍ଟାକି ତାର ୱାଇଫ୍ ନାଁରେ ଯେନ୍ଟାକି ସୁପ୍ରିୟା ବେହେରା ତାର ନାଁରେ ଲକ୍ଷ ଲକ୍ଷ ଟଙ୍କା କରାଯାଇଛି, ତାର ପ୍ରମାଣ ବି ଯେନ୍ଟା ଆମେ ତାର ମାନେ ଦେଇସାରିଛୁ ମେମୋରାଣ୍ଡମ୍ ମାଧ୍ୟମରେ। ମୋତେ ଏଡ଼େ ବଡ଼ ଦୁର୍ନୀତି ତହସିଲଦାର ଆଉ ତରଭା ବ୍ଲକରେ ହେଉଥିବାର ତାର ଦୁର୍ନୀତିକେ ଆମେ ଅନୁଭବ କରିକିରି ଆମେ ଆଜି ତାର ମାନେ ରେଲି କରବା ଲାଗି ଦେଖୁନ୍। ଆଜ୍ଞା, ଇ ଯେନ୍ ତହସିଲଦାର ଥିଲେ ଯିଏ କାଲି ଭିଜିଲାନ୍ସରେ ପଡ଼ିଛନ୍, ଇଏ ହେଉଛନ୍ ଗୋଟେ ମାନେ ନିରୀହମାନଙ୍କ ଟଟିଥିବା ଗୋଟେ ତହସିଲଦାର ଥିଲେ। ଏଇଟା ଦେଖିପାରିବେ ଆପଣ ମାନେ ତାଙ୍କର ୱାଇଫ୍ର ନାଁରେ ସେ କେନ୍ ହିସାବରେ ପଇସା ଖାଉଛନ୍, ଆଉ ଇନେ ସାଧୁତା ଦେଖାଉଛନ୍, ଟ୍ରାକ୍ଟର ମାଲିକମାନଙ୍କ ଟଟିକି ପୁଜନ୍। ଗୋଟେ ଗୋଟେ ଟ୍ରାକ୍ଟର ମାଲିକ 30,000 35,000 40,000 ଲେଖାଁ ବେଆଇନ ଭାବେ ତାମାନେ ସେ ଫାଇନ୍ ପକାଇଛନ୍ ଫାଲତୁ ଫାଲତୁରେ। ଜଣେକର ମାନେ ୱାଇଫ୍ ଫର୍ମ ଅଛେ, ସେ ତାର ଘର ପଛଆଡ଼େ ମାନେ ବାଲି କରିଦେଇଛେ, ଅଥ ଯଦି ଇଲିଗାଲ ବାଲି ଷ୍ଟୋରେଜ୍ କରିଛି ବୋଲି ତା ନଦୀ କଲେ ସବୁ, ସେଟା ବି ଏଭିଡେନ୍ସ ଅଛି ଆମଟା। ବୋଲେ ଏଇ ପ୍ରକାର ଯଦି ହଇରାଣ ଯଦି କରିବେ ଟ୍ରାକ୍ଟର ମାଲିକମାନେ କରିବେ କେନ୍ତା? ଟ୍ରାକ୍ଟର ଗୋଟେ ଭିଟାଲ ରୋଡ୍ ଲେଖିଛି ଆଜ୍ଞା, ଗାଁ ଗହଳିରେ କିଏ ମାଟି ଟିକେ ଧରିବା, କିଏ ବାଲି ଟିକେ ଧରିବା, କିଏ ପଥର ଟିକେ, କିଏ ଇଟା ଟିକେ, କିଏ ଗେଟି ଟିକେ। ବୋଲେ ଏଇ ପ୍ରକାର ଯଦି ଆକ୍ଟିଭିଟି ଯଦି ରହିବା ବୋଲେ ଗାଁ ଗହଳିରେ କାମ କେତିକିରି ହେବା, ଲୋକ ଘର କେମିତି ବନାବେ, ସରକାରୀ କାମ କେତିକିରି ହେବା, ସରକାରୀ କାମ ଚାଲୁଥିଲେ ସେନେ ବି ଏମାନେ ଫାଇନ୍ କଲେକ୍ସନ୍ କରିଦେଉଛନ୍, ମୁରୁମ ଧରୁଛ ବାଲି ଧରୁଛ ବୋଲି ଏଇ ପ୍ରକାର ସବୁ ଯାକ ହଇରାଣ କରୁଥିଲେ, ଯେଉଁଥିଲାଗି ଆଜି ଏଇ ସବୁ ଜିନିଷ ହେଇଛି।